ଆଜ୍ଞା ଫାଷ୍ଟ ମୁଁ ଗୋଟେ କଥା କହିବି, ମୁଁ ଏଠି କାର୍ ଦୋଷ ଦେବି ମୁଁ ଜାଣିପାରୁନି, କିନ୍ତୁ ଏଠି ପାୱାରର ଫୁଲ୍ ପାୱାର ଅଛି। ଯିଏ ଆଜ୍ଞା ପାୱାରରେ ସି କ୍ୟାନ୍ ଡୁ ହି କ୍ୟାନ୍ ଡୁ ଏଭ୍ରିଥିଙ୍ଗ, ବୁଝିପାରିଲେ? ବୋଇଲେ ସତ କଥା, ଆପଣଙ୍କ ହାତରେ ବି ପାୱାର ଥିଲେ ଆପଣ କିଣ କିଣ କରିଦେବେ, କିନ୍ତୁ ଏଠି ଏଠି ପରା ରାଜନୀତିର ପାୱାର। ଇଏ କ'ଣ ଅଲଗା ପାୱାର ହେଇଛି ନା କ'ଣ? ଯାହା ଚାହିଁବେ, ଯେଉଁଠି ଚାହିଁବେ, ଯେମିତି ଚାହିଁବେ ସେମିତି କରିବେ। ସିଏ ବଡ଼ ଅଫିସର ହୁଅନ୍ତୁ କି ତଳିଆ କର୍ମଚାରୀ ହୁଅନ୍ତୁ, ତାଙ୍କ ମୁଣ୍ଡ ଉପରେ ଯଦି ବଡ଼ ବାବୁଙ୍କର ମାନେ ଆମ ଦଳୀୟ ସାରଙ୍କର ହାତ ଥିବ, ସେ କିଛି ବି କରିପାରିବେ, କରିବେ ଟୋଟାଲ ମୁହଁକୁ ମାରି ଫଟେଇ ଦେବେ। ଯେ ମୁଁ ଫଟେଇଛି ନା କ'ଣ ଦେଖୁନାହାନ୍ତି? ଆଜ୍ଞା, ଏଇ ଦୃଶ୍ୟ ଦେଖି ସାରିଲା ପରେ ଆପଣ ବି ଭାବିବେ ଏ ମ୍ୟାଡମ୍ ବୋଧେ ଅତ୍ୟଧିକ ରାଗି ଯାଇଛନ୍ତି, ଆଉ ଏତେ ରାଗିଲା ପରେ ନିଜର ମୁଣ୍ଡର ଭାରସାମ୍ୟ ହରେଇକି ସାର୍ଙ୍କ ମୁହଁକୁ ଫାଇଲ୍ ଫୋପାଡ଼ି ଦେଇଛନ୍ତି, ଆଉ ସାର୍ ବି କାଠ ମାରକା ଇଣ୍ଡିଆକା ବହିଛନ୍ତି। ମୁଁ ସାର୍ଙ୍କ ସହିତ ପରେ କଥା ହେବି, ମୁଁ ମ୍ୟାଡମ୍ଙ୍କୁ ବି ଟିକେ ପଚାରେ। ଆଚ୍ଛା ମ୍ୟାଡମ୍, ଆପଣ ଜଣେ ଶିକ୍ଷିତ, ପାଠ ସାଠ ପଢ଼ିଛନ୍ତି ବୋଲି ସେଇ ଚେୟାରଟାରେ ବସିଛନ୍ତି। ଆଜ୍ଞା, ସାମ୍ନା ଲୋକ ଭୁଲ କଲା ଠିକ କଲା ସେଇଟା ପର କଥା, ଆପଣ ଯେଉଁ ରେଟ୍ରେ ଉତ୍ତେଜିତ ହେଇକି ଏ ଯେଉଁ ଫାଇଲ୍ଟି ମୁହଁକୁ ଫୋପାଡ଼ି ଦେଲେ, ଆଜି ନା ଆଖିରେ ପଶିଛନ୍ତି ଫାଇଲ୍ରେ କର୍ଣ୍ଣର ନା ଆଖି କଣା ହେଇଯାଇଥାନ୍ତି। ହଁ, ଆପଣ କେମିତି ଫାଇଲ୍ ଫୋପାଡ଼ୁଥିଲେ କି? ଆମର ଇଏ ଗୋଟେ ଘରୋଇ ଆଲୋଚନା ଗୋଟେ ଥିଲା, ସେ ଯେହେତୁ ଦୂରରେ ବସିଥିଲେ ତାଙ୍କୁ ମୁଁ ଫାଇଲ୍ଟା ଫେରେଇ ଦେଇଥିଲି। ହଁ, ଆଉଥରେ କହିଲେ ଆଉଥରେ କହିଲେ ଆମର ଇଏ ଗୋଟେ ଘରୋଇ ଆଲୋଚନା ଗୋଟେ ଥିଲା, ସେ ଯେହେତୁ ଦୂରରେ ବସିଥିଲେ ତାଙ୍କୁ ମୁଁ ଫାଇଲ୍ଟା ଫେରେଇ ଦେଇଥିଲି। ସେଟାକୁ ଯଦି ଆମେ ଅଲଗା ପ୍ରକାରରେ ନେବା ତାହେଲେ କେମିତି ହବ? ମୁଁ ମିଛ କହୁଛି, ଆଉ ତ ଦେଖୁନାହାନ୍ତି? ଆଲୋ ମାଲୋ, କି ସେଟା କରିବି, ମାତ୍ର ମାଇଗଣା ପିଲା ଏମିତି ଆଗା ଫୋପାଡ଼ିଲା ଯେ ଅଣ୍ଡ୍ରା ପିଲାର ଛାତିରେ ଧାଡ଼ୁକି ବାଜିଲା, ମତେ ଆଖିରେ ଆଙ୍ଗୁଠି କେମିତି ମେତେ କହିବାର କି ମୁଁ ଫୋପାଡ଼ିନି, ମୁଁ ଏମିତି ଦଉଥିଲି ଦୂରରେ ବସିଥିଲେ। ଘରେ ଯଦି ଆପଣଙ୍କୁ କିଏ ଖାଇବାକୁ ମାଗୁଥିବେ, ଯଦି ଡାଇନିଂ ଟେବୁଲରେ ବସିଥିବେ, ଆପଣ ଯଦି ରୋଷେଇ କରିଥିବେ, ସେଇଠୁ ବୋଧେ ଭାତ ଡାଲି ଧରିକିନି ମୁହଁକୁ ଫୋପାଡ଼ୁଥିବେ ଖାଇବା ପାଇଁ ନା? ଭାଇ, ସରକାରୀ ଅଫିସ ଲୋକ କରିଦେଉଥିବେ କ'ଣ, ଆପଣଙ୍କ ଉପରେ ଭରସା ନାହିଁ। ଆପଣ ଯେତେବେଳେ ଆଖିରେ ଆଙ୍ଗୁଠି ଗେଞ୍ଜି କହୁଛନ୍ତି, ଆମେ ଦେଖୁଛୁ ଆପଣ ଫାଇଲ୍ ମୁହଁକୁ ଫୋପାଡ଼ୁଛନ୍ତି, ସେଟା ଯାଇକି ସାର୍ଙ୍କର ଛାତିରେ ବାଜୁଛି, ଆଉ ତାପରେ କହୁଛନ୍ତି ଆପଣ ଟିକେ ଦୂରରେ ବସିଲେ ବୋଲି ଦେଇଛନ୍ତି, ଆଉ ଆପଣଙ୍କୁ କ'ଣ କହିବା? ଆଜ୍ଞା, ମୁଁ ଏଇଠି ଗୋଟେ କଥା କହିବି, ଫାଷ୍ଟ କଥା ହେଉଛି ଯେ ସାରେ ଭେରିଫିକେସନ କରିକି ଦେଇଥିଲେ, ଏବେ ମ୍ୟାଡମ୍ଙ୍କୁ ସେଇଟା ଠିକ୍ ଲାଗୁନାହିଁ, ଏବେ ଲୋକ ଉତ୍ତେଜିତ ହେଇକି ମ୍ୟାଡମ୍ଙ୍କୁ କହିବାରୁ ମ୍ୟାଡମ୍ ଏତେ କଥା ଗପି ଯାଉଛନ୍ତି। କିନ୍ତୁ କେତେ ଦୂର ଠିକ ଗୋଟେ କାର୍ଯ୍ୟାଳୟରେ ଦୁଇ ଜଣ ଯାକ ଶିକ୍ଷିତ ଲୋକ ଏମିତି, ମାନେ ଆପଣ ଭାବୁଛି ହୁଏତ ମୁଁ ଭୁଲ ହେଇପାରେ, ଏ ଯେଉଁ ମରଣାତ୍ମକ ଆକ୍ରମଣ, ଭାବନ୍ତୁ ଯଦି ଏ ଛାତିରେ ଜାଗାରେ ଆଖିରେ ବାଜିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆପଣ ବି କହିବେ ସାର୍ ଚଷମା ଲଗେଇଥିଲେ ବାଜିନଥାନ୍ତା ନା? ଆପଣଙ୍କ କଥା ହଉ ଛାଡ଼ନ୍ତୁ, ଯେଉଁ ସାର୍ ମାଡ଼ ଖାଇଛନ୍ତି, ମୁଁ ଟିକେ ସାର୍ଙ୍କୁ ପଚାରିବି, ସାର୍ ଆପଣ କ'ଣ ଏମିତି କରିଦେଲେ କି ମ୍ୟାଡମ୍ ଏକାଥରେ ମୁହଁକୁ ଫାଇଲ୍ ଫୋପାଡ଼ିଲେ? ଭୁଲ ଭାଲ କିଛି କରିଛନ୍ତି କି? ଜୁଲାଇ ମାସରେ ଦେଇଥିଲୁ, ଯେତେବେଳେ ନୋ ଅବଜେକ୍ସନ୍ ଦିଆହେଇଥିଲା ସେତେବେଳେ ଅଶୋକ ଦାସ ଯିଏ କାଉନସିଲର ଅଛନ୍ତି, ସେ ମଧ୍ୟ ସେଥିରେ ସିଗ୍ନେଚର୍ କରିଥିଲେ, ଚେୟାରମ୍ୟାନ୍ ଡକେଇ ପଠିଲେ ଏକ୍ଜୁଟେସର। ମୁଁ ତାଙ୍କୁ ଯେତେବେଳେ ରୁମ୍ରେ ଆସିଲି, ସେ ପଚାରିଲେ ଆର ପରମିସନ୍ କ'ଣ ଦିଆଯାଇଛି, ମ୍ୟାଡମ୍ ମୁଁ ବୋଲି ଫାଇଲ୍ ଆଣନ୍ତୁ, ମୁଁ ଦେଖୁଛି। ଗୋଟେ ମିନିଟ୍ ଆଜ୍ଞା, ଅଶୋକ ସାର୍ ବି ସେଥିରେ ନୋ ଅବଜେକ୍ସନ୍ରେ ବି ସାଇନ୍ କରିଥିଲେ। ଗୋଟେ କାମ କରନ୍ତୁ, ସେ ଅଶୋକ ସାର୍ଙ୍କୁ ବି ଆପଣ ଟିକେ ମ୍ୟାଡମ୍ଙ୍କର ଅଫିସ୍କୁ ଡାକି ଦିଅନ୍ତୁ, ଫାଇଲ୍ ଦୁଇ ହାତରେ ଧରି ଫୋପାଡ଼ିବେ, କ'ଣ ଆପଣ ବି କରିଥିଲେ ସିଏ ବି କରିଥିଲେ, ଆପଣ ଏକଲା କାହିଁ ମାଡ଼ ଖାଇବେ? ହଉ ଛାଡ଼ନ୍ତୁ, ଆଉ କ'ଣ କୁହନ୍ତୁ, କ'ଣ ହେଲା ତାପରେ? ତାପରେ କହିଲା ଏନ୍ଓସି କେମିତି ଦେଇଦେଲେ, ମୁଁ ନାଇଁ ଏଇଟା ସଠିକ୍ ଭାବରେ ଦିଆହେଇଛି, ମଧ୍ୟ ପରିଦର୍ଶନ ସାଇଟ୍ ହେଇଛି, ଯେଉଁ ଜାଗାରେ ହେଇଛି ସେଇଟା ପ୍ରାଇଭେଟ୍ ଜାଗା ଅଛି, ଆମେ ଦେବାରେ କୌଣସି ଅସୁବିଧା ନାହିଁ। ଏଥିରେ ସେ ଉତ୍କ୍ଷିପ୍ତ ହୋଇ ଆକ୍ରମଣାତ୍ମକ ହୋଇ ମୋତେ ଫାଇଲ୍କୁ ବହୁତ ଜୋରରେ ମୋର ଛାତିକୁ ଜୋରସେ ମାରିଥିଲେ। ଆମେ ବି ଆଜ୍ଞା ଦେଖିଲୁ, କିନ୍ତୁ ମ୍ୟାଡମ୍ କହୁଛନ୍ତି ଆପଣଙ୍କୁ ସେ ଫୋପାଡ଼ି ନାହାନ୍ତି ବୋଲି। ଫୋପାଡ଼ିଛନ୍ତି ଟି କ'ଣ କଲେ? ଏଇଠି ବା ସାର୍ ଆଉ ଥରେ ବି କହୁଛନ୍ତି ଏଇ ତାଙ୍କ ଛାତିରେ ବାଜିଲା, ଆଉ ମୁଁ ବି ଦେଖିଲି ଛାତିରେ ବାଜିଲା, ମ୍ୟାଡମ୍ ମନା କରୁଛନ୍ତି। ତାପରେ କହିଲା ଏନ୍ଓସି କେମିତି ଦେଇଦେଲେ, ମୁଁ ନାଇଁ ଏଇଟା ସଠିକ୍ ଭାବରେ ଦିଆହେଇଛି, ମଧ୍ୟ ପରିଦର୍ଶନ ସାଇଟ୍ ହେଇଛି, ଯେଉଁ ଜାଗାରେ ହେଇଛି ସେଇଟା ପ୍ରାଇଭେଟ୍ ଜାଗା ଅଛି, ଆମେ ଦେବାରେ କୌଣସି ଅସୁବିଧା ନାହିଁ। ଏଥିରେ ସେ ଉତ୍କ୍ଷିପ୍ତ ହୋଇ ଆକ୍ରମଣାତ୍ମକ ହୋଇ ମୋତେ ଫାଇଲ୍କୁ ବହୁତ ଜୋରରେ ମୋର ଛାତିକୁ ଜୋରସେ ମାରିଥିଲେ। ନା, ଇଏ ମ୍ୟାଡମ୍ଙ୍କର ଅଲଗା କିଛି କଥା ଥିବ, ଦଳୀୟ ଲୋକ ତ ତାଙ୍କେ କିଛି ବି କରିପାରିବେ, ଏବେ ତାଙ୍କର କୌଣସି ପାନରୁ ଚୂନ ଖସି ଯାଇଥିବ ଯେ ମ୍ୟାଡମ୍ ଏବେ ଉତ୍ତେଜିତ,
ଆଜ୍ଞା, ଏଇ ଉତ୍ତେଜିତ ଭିତରେ ସବୁଠୁ ବଡ଼ କଥା ହେଲା ଆପଣ ଯଦି ଏତେ ପାଠ ସାଠ ପଢ଼ିକି ମାତ୍ର ଏତେ ବଡ଼ ଜାଗାରେ ପୋଜିସନରେ ବସିକି ଏମିତି ବସ୍ତି ଲୋକଙ୍କ ଭଳିଆ ହେଉଛନ୍ତି, ମାଡ଼ଗୋଳ କରୁଛନ୍ତି, ଯୋଉ ଦାନ୍ତ କାମୁଡ଼ିକି ଦେଖୁନାହାନ୍ତି, ମୋତେ ଲାଗିଲା ବମ୍ ପକେଇଦେବେ କି ମୋ ପଥରଟା ଦେଲେ ବି ଚେଚି ଦେଇଥାନ୍ତେ। ମ୍ୟାଡ଼ାମ୍, ଏଇଠି ଯୋଉ ଦାନ୍ତ କାମୁଡ଼ନ୍ତିନି, ମୁଁ ଭାବୁଛି ଆପଣଙ୍କର ଅଣ୍ଡା ପିଲାର ଅବସ୍ଥା ଘରେ କ'ଣ ହେଉଥିବ। ଯଦି ଅଫିସର ଷ୍ଟାଫ୍ ମାନଙ୍କୁ ଆପଣ ଏଇ ଅବସ୍ଥା କରୁଛନ୍ତି, ଦାନ୍ତ ଫାନ୍ତ କାମୁଡ଼ିକି ଫାଇଲ୍ ପତ୍ର ଫୋପାଡ଼ି ଦେଉଛନ୍ତି, ଘରେ ଆପଣଙ୍କ ଅଣ୍ଡାର ଅବସ୍ଥା କ'ଣ, ସେ ଡରିକି ଥିବେ, ଖାଇବାକୁ ଭୁଲରେ ମାଗୁନଥିବେ, କ'ଣ ପାଇଁ ଡେଫିନେଟଲି ଆପଣଙ୍କର ଡାଇନିଂ ଆଉ ରୋଷେଇ ଘର ଟିକେ ଦୂର ହୋଇଥିବ, ଭାତ ତରକାରୀ ଯଦି ଫୋପାଡ଼ିବେ ମୁହଁକୁ ଭୁଲ। ଭାଇ, ମୁଁ ଆଉ ଦେଖିପାରିବି ନାହିଁ, ଆପଣମାନେ ଦେଖିଲେ ମୁଁ ବି ଆଜ୍ଞା ଦେଖିଲି।